ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଚା ପିଇବା ଦ୍ୱାରା କି କି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିଛି ବର୍ଷ ପୂର୍ବରୁ ଆମ ସଂସ୍କୃତିରେ ଚାହା ନଥିଲା, କିନ୍ତୁ ଏବେ ସକାଳୁ ଉଠିବା ଠାରୁ ଆରମ୍ଭ କରି ଅତିଥି ଚର୍ଚ୍ଚା ପର୍ଯ୍ୟନ୍ତ ଆମେ ସବୁଥିରେ ଚାହା ପିଉଅଛେ। କିନ୍ତୁ ଆପଣ ଜାଣନ୍ତି ଅଧିକ ମାତ୍ରାରେ ଚାହା ପିଇବା ଦ୍ୱାରା ଆମ ଶରୀରକୁ କି କି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ? ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ନେଇ ଆସୁଅଛୁ। ଚାହାରେ ଅଧିକ ମାତ୍ରାରେ ସୁଗାର ଆଉ କେଫିନ୍ ଥାଏ। ଏହି ଦୁଇଟି କମ୍ପୋନେଣ୍ଟ ଆମ ଶରୀର ପାଇଁ କ୍ଷତିକାରକ। କେଫିନ୍ ଏମିତି ଗୋଟେ କମ୍ପୋନେଣ୍ଟ ଯାହାକି ଆମ ଶରୀରକୁ ଗଲେ ସ୍ଲିପନେସ୍ ବା ନିଦ ନ ହେବା ରୋଗ ହୋଇଥାଏ। ଏହା ସହିତ କେଫିନ୍ ହାର୍ଟବିଟ୍କୁ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ଯେଉଁ ହାର୍ଟ ପେସେଣ୍ଟ ବା ବ୍ଲଡ଼ ପ୍ରେସର ଥିବା ଲୋକମାନଙ୍କ ପାଇଁ ଏହା ଭଲ ନୁହେଁ। ତା ସହିତ ଅଧିକ ଷ୍ଟ୍ରେସ୍ ହୋଇ ଡିପ୍ ଡିପ୍ରେସନକୁ ଯିବାର ମୁଖ୍ୟ କାରଣ କେଫିନ୍ ହୋଇଥାଏ। ଶରୀରରେ କେଫିନ୍ର ପରିମାଣ ଅଧିକ ବଢ଼ିଗଲେ ଏହିପରି ରୋଗ ହୋଇଥାଏ। ଆଉ ସୁଗାର ଆମ ଶରୀର ପାଇଁ କ୍ଷତିକାରକ, ମୁଖ୍ୟତଃ ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ। ଏହା ସହିତ ଶରୀର ମୋଟାପଣର କାରଣ ସୁଗାର ହୋଇଥାଏ, ଯାହା ଶରୀରକୁ ଗରମ କରିବା ସହିତ ଶରୀରର ଭିଟାମିନ୍ ସବୁ ନଷ୍ଟ କରିଦେଇଥାଏ, ଆଉ ଯାହା ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ। ଚାହା ପିଇବା ଫଳରେ ଶରୀରର ଆମାଶୟ ଉପରେ ପ୍ରଭାବ ପଡ଼ିଥାଏ। ଏହା ଫଳରେ ଆପଣଙ୍କର ପାଚନ ପ୍ରକ୍ରିୟା ଠିକ୍ ରୂପେ କାମ କରେ ନାହିଁ। ବସ୍ଷ୍ଟପ୍ ଓ ରେଲୱେ ଷ୍ଟେସନରେ ମିଳୁଥିବା ଚାହା କେବେ ବି ପିଅନ୍ତୁ ନାହିଁ, କାରଣ ସେମାନେ ଚାହା ବନାଉଥିବା କେଟିଲକୁ ନ ଧୋଇ ବାର ବାର ବ୍ୟବହାର କରିଥାନ୍ତି ଓ ଆଉ ତା ସହିତ ସେଇ ଚାହା ପତିକି ବି ମଧ୍ୟ ବାର ବାର ବ୍ୟବହାର କରିଥାନ୍ତି। ଏହା ଫଳରେ ସେଇ ଚାହା ପତି ବିଷାକ୍ତ ହୋଇଯାଇଥାଏ। ଆମେ ଆଜି ଜାଣିଲେ ଅଧିକ ଚାହା ପିଇବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ ଓ ଚାହା ଆମ ଶରୀର ପାଇଁ କେତେ କ୍ଷତିକାରକ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି।